ଆଜି ଛୋଟ ପିଲାମାନେ କୁ ମୋବାଇଲ ନଷ୍ଟ କରିଦେଲାଣି। ମୋବାଇଲ ରୁ ପିଲାମାନେ ଦୂରରେ ରଖିଲେ ବହୁତ ଭଲ ହୁଅନ୍ତା। ବୁଢ଼ା ବୁଢ଼ୀ ବୟସ୍କ ଏମାନଙ୍କୁ ଉଚିତ ବ୍ୟବହାର ମିଳୁନି। ପିଲାମାନଙ୍କୁ ଶିଖାନ୍ତୁ, ସେମାନେ ବୁଢ଼ା ବୁଢ଼ୀଙ୍କ ଠାରୁ ଆକ୍ଚୁଆଲି ରୀତିନୀତି ବ୍ୟବହାର ଶିଖନ୍ତୁ, ମିଶିବାକୁ ସମୟ ଦିଅନ୍ତୁ। ବଡ଼ମାନଙ୍କ ସମ୍ମାନ ସେତେଟା ମିଳୁନି, ବଡ଼ମାନଙ୍କୁ ସମ୍ମାନ ମିଳୁ। ଯୁଗ ବଦଳି ଯାଉଛି, ମଣିଷ ବି ବଦଳି ଯାଉଛି, କିନ୍ତୁ ପୁରୁଣା ପରମ୍ପରା ହଜି ହଜି ଯାଉଛି, ସେଇଟାକୁ ବଞ୍ଚେଇକି ରଖନ୍ତୁ।